ଅଧିକ କ୍ରୋଧ ଆସିଲେ କ'ଣ କରିବ? କ୍ରୋଧ ଆସିବା ସ୍ୱାଭାବିକ, କିନ୍ତୁ ଅଧିକ କ୍ରୋଧ ହେଲେ ଆମର ମନ ଓ ଶରୀରକୁ ଖରାପ ପ୍ରଭାବ ପକାଇଦିଏ। ଏହାକୁ ନିୟନ୍ତ୍ରଣ କରିବାକୁ କିଛି ସହଜ ଉପାୟ। ଗମ୍ଭୀର ଶ୍ୱାସ ନିଅନ୍ତୁ। 5-6 ବାର ଗଭୀର ଶ୍ୱାସ ନେଇ ଧୀରେ ଛାଡ଼ନ୍ତୁ। ସ୍ଥାନ ପରିବର୍ତ୍ତନ କରନ୍ତୁ। ଯେଉଁଠି କ୍ରୋଧ ଆସିଛି ସେଠାରୁ କିଛି ସମୟ ପାଇଁ ଦୂରେଇ ଯାଆନ୍ତୁ। ଚୁପ୍ ରୁହନ୍ତୁ। କ୍ରୋଧରେ କହିଦିଅ କଥା ପରେ ପଶ୍ଚାତାପ ହୁଏ। 10 ସେକେଣ୍ଡ ଚୁପ୍ ରହିଲେ କ୍ରୋଧ କମିଯାଏ। ପାଣି ପିଇବା। ଥଣ୍ଡା ପାଣି ଧୀରେ ଧୀରେ ପିଇଲେ ମନ ଶାନ୍ତ ହୁଏ। ଗଣନା କରନ୍ତୁ। ମନରେ 1 ଠାରୁ 20 ପର୍ଯ୍ୟନ୍ତ ଗଣନା କରନ୍ତୁ। ଧ୍ୟାନ ଓ ଯୋଗାଭ୍ୟାସ। ପ୍ରତିଦିନ 10-15 ମିନିଟ୍ ଧ୍ୟାନ କରନ୍ତୁ। ଲେଖିବା ଅଭ୍ୟାସ। କ୍ରୋଧ ଆସିଲେ କାଗଜରେ ଲେଖନ୍ତୁ, କିଛି ପରେ ତାକୁ ଛିଣ୍ଡାଇ ଦିଅନ୍ତୁ। ସଙ୍ଗୀତ ଶୁଣିବା। ଶାନ୍ତ ସଙ୍ଗୀତ କ୍ରୋଧକୁ କମାଇଥାଏ। ନିୟମିତ ଅଭ୍ୟାସ। ଦୌଡ଼ିବା କିମ୍ବା କୌଣସି କ୍ରୀଡ଼ା କରିବା ଦ୍ୱାରା କ୍ରୋଧ କମିଥାଏ। କଥା ହେବା। ଯାହାକୁ ଭରସା କରନ୍ତି ସେଥିରେ ମନ କଥା କହିବା। ଗୋଟେ ସମୟର କଥା, ଜଣେ ଶିଷ୍ୟ ସଦା କ୍ରୋଧାନ୍ୱିତ ହେଉଥିଲେ। ସାଧାରଣ କଥାରେ ମଧ୍ୟ ସେ ବହୁତ ରାଗି ଯାଉଥିଲେ। ଦିନେ ସେ ଗୁରୁଙ୍କୁ କହିଲେ, ହେ ଗୁରୁଦେବ, ମୁଁ କ୍ରୋଧକୁ କ'ଣ କରିବି? ମୁଁ ଚେଷ୍ଟା କରିବି, କିନ୍ତୁ ସେ ହଠାତ୍ ବିସ୍ଫୋରଣ ଭଳି ବାହାରି ଆସେ। ଗୁରୁ ହସି କହିଲେ, ବେଟା, ମୋ ସହିତ ଆଜି 4 7 8 ମିନିଟ୍ ପ୍ରାଣାୟାମ କର। 4 ସେକେଣ୍ଡ ଶ୍ୱାସ ନେବୁ, 7 ସେକେଣ୍ଡ ପରେ ଶ୍ୱାସକୁ ଧରିବୁ, 8 ସେକେଣ୍ଡ ପରେ ଶ୍ୱାସ ଧୀରେ ଧୀରେ ଛାଡ଼ିବୁ। ଶିଷ୍ୟ କରିବାକୁ ଲାଗିଲେ। ପ୍ରଥମେ ମନେ ହେଲା ଏହା କ'ଣ କାମ କରିବ, କିନ୍ତୁ 2-3 ମିନିଟ୍ ପରେ ତାଙ୍କର ହୃଦଗତି ଧୀର ହେଲା, ମନରେ ଶାନ୍ତି ଆସିଲା। ଗୁରୁ କହିଲେ, କ୍ରୋଧ ଆସୁନି ଆଗ ଭଳି? ତୁମେ 4 7 8 ଶ୍ୱାସରେ ସେଥିରେ ପାଣି ଦେଉଛ, ସହଜରେ କ୍ରୋଧକୁ ଶାନ୍ତି କରିପାରିବ। ସେଇ ଦିନରୁ ଶିଷ୍ୟ ଯେତେବେଳେ କ୍ରୋଧିତ ରହୁଥିଲେ, ଗମ୍ଭୀର ଶ୍ୱାସ କରୁଥିଲେ 4 7 8 ମିନିଟ୍, ଏବଂ ତାଙ୍କର ମନ ଶାନ୍ତ ହୋଇଯାଉଥିଲା। ଯଦି ଏହି ଛୋଟ କଥାଟି ଆପଣଙ୍କୁ ଭଲ ଲାଗିଥାଇପାରେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ।